ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ। ସନିଆ ନ୍ୟାଚୁରାଲ୍ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହୃଦରୋଗ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ହୃଦରୋଗ ହେବା ଦ୍ୱାରା ରକ୍ତ ଜମାଟ ବାନ୍ଧିବା, କୋଲେଷ୍ଟ୍ରଲ ବୃଦ୍ଧି ପାଇବା, ରକ୍ତଚାପ ବୃଦ୍ଧି ପାଇବା ପାଇଁ କିଛି ଖାଦ୍ୟ ପ୍ରସ୍ତୁତି ବିଷୟରେ ମୁଁ କହିବି। ଆଜିକାଲି ଲକ୍ଷ ଲକ୍ଷ ବ୍ୟକ୍ତି ହୃଦରୋଗ ଜନିତ ସମସ୍ୟାର ଶିକାର ହେଉଛନ୍ତି। ହୃଦରୋଗରେ ପୀଡ଼ିତ ହେବା ଦ୍ୱାରା ରକ୍ତ ଜମାଟ ବାନ୍ଧିବା, କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇବା, ରକ୍ତଚାପର ପରିମାଣ ମଧ୍ୟ ବୃଦ୍ଧି ପାଇବାର ଦେଖାଯାଉଛି। ହୃଦରୋଗର ନିରାକରଣ ପାଇଁ ଆମେ ବହୁତ ଅତ୍ୟାଧୁନିକ ମେଡ଼ିସିନର ବ୍ୟବହାର କରୁଛେ। ହୃଦରୋଗ ପାଇଁ ମେଡ଼ିସିନ ଖାଇବା ଦ୍ୱାରା କ'ଣ ରୋଗର ପରିମାଣ କମିଯାଉଛି? ହୃଦରୋଗ ଠାରୁ ଦୂରେଇବା ପାଇଁ ବର୍ଷ ବର୍ଷ ଧରି ବାରମ୍ବାର ମେଡ଼ିସିନର ବ୍ୟବହାର କରୁଛୁ। ମେଡ଼ିସିନ ବ୍ୟବହାର କଲା ପରେ ବି ହୃଦରୋଗ ଭଲ ହେଉନାହିଁ। ରୋଗର ମାତ୍ରା ଅଧିକ ବଢ଼ିଗଲେ ରୋଗୀକୁ ଅପରେସନ ହେବାକୁ ପଡ଼ିଥାଏ। ଆପଣ କ'ଣ ଥରେ ଚିନ୍ତା କରିଛନ୍ତି, ମେଡ଼ିସିନ ଅପେକ୍ଷା ଏମିତି କିଛି ଖାଦ୍ୟ ଅଛି, ଯାହା ନିୟମିତ ଖାଇବା ଦ୍ୱାରା ହୃତ୍ପିଣ୍ଡର କୌଣସି ସମସ୍ୟା ରହିବ ନାହିଁ? ବିଶ୍ୱାସର ସହିତ ଏହି ସବୁ ଖାଦ୍ୟ ଖାଆନ୍ତୁ। ସେସବୁ ହେଲା କାବୁଲି ବୁଟ, ରାଜମା, ଅଦା, ରସୁଣ, ପିଆଜ, ଗାଜର, ବିଟ୍, ମୂଳା, ପେଶୀ ମଞ୍ଜି, ତୁଳସୀ ପତ୍ର, କଫି, ନାଲି ଲଙ୍କା, ଡିମିରି ଫଳ। ଏହି ସବୁ ଖାଦ୍ୟ ନିୟମିତ ଖାଇଲେ ନିଶ୍ଚୟ ସୁସ୍ଥର ସହିତ ଆପଣ ବଞ୍ଚି ପାରିବେ ଆଉ ଆପଣଙ୍କର ରୋଗ ବଢ଼ିବ ନାହିଁ କି ଆପଣଙ୍କୁ ଅପରେସନ ହେବାକୁ ପଡ଼ିବ ନାହିଁ। ତେଣୁ ଚାଲନ୍ତୁ ଜାଣିବା ହୃଦରୋଗ ପାଇଁ ଏହି ସବୁ ଖାଦ୍ୟର ବ୍ୟବହାର ବିଷୟରେ। ହୃଦରୋଗ ପାଇଁ ଯେଉଁ ସବୁ ଖାଦ୍ୟ ନିହାତି ଆବଶ୍ୟକ, ତନ୍ମଧ୍ୟରୁ କାବୁଲି ବୁଟ ସବୁଠାରୁ ଶ୍ରେଷ୍ଠ ଖାଦ୍ୟ ଭାବରେ ପରିଗଣିତ। କାରଣ କାବୁଲି ବୁଟରେ ପ୍ରଚୁର ପରିମାଣରେ ତନ୍ତୁସାର, ପୋଟାସିୟମ, ଖାଦ୍ୟ ସାର ରହିଥିବାରୁ ଯାହା ରକ୍ତରେ କୋଲେଷ୍ଟ୍ରଲ ସ୍ତର କମାଇ ହୃଦରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ରାଜମା ଖାଆନ୍ତୁ। ରାଜମାରେ ଅଧିକ ପରିମାଣର ମାଗ୍ନେସିୟମ, ପ୍ରୋଟିନ, ତନ୍ତୁସାର, ଫୋଲେଟ୍ ରହିବା ସହ କମ୍ ଚର୍ବି ରହିଥାଏ। ତେଣୁ ରାଜମା ମଧ୍ୟ ହୃଦଘାତ ଆଶଙ୍କା କମାଇଥାଏ। ଯଦି ଆପଣ ନିୟମିତ ଅଦା, ରସୁଣ, ପିଆଜ ଖାଇବେ, ତାହେଲେ ଉଚ୍ଚ ରକ୍ତଚାପ, ଧମନୀର ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ରହିବ ନାହିଁ। ଗାଜର, ବିଟ୍, ମୂଳାରେ ରହିଥିବା ଉଚ୍ଚ ମାନର ଅଧିକ ଖଣିଜ ସାର, ତନ୍ତୁ ସାର ହୃଦପିଣ୍ଡ ପାଇଁ ଅତ୍ୟଧିକ ଲାଭଦାୟକ। ତୁଳସୀ ପତ୍ର ହୃଦରୋଗ ପାଇଁ ବହୁତ ଉପକାରୀ ଅଟେ। ନିୟମିତ ତିନି ଚାରୋଟି ତୁଳସୀ ପତ୍ର ପ୍ରତିଦିନ ଚୋବାଇ ଖାଇଲେ କୋଲେଷ୍ଟ୍ରଲ ପରିମାଣ ହ୍ରାସ ପାଇଥାଏ। ଦିନକୁ 100 ଗ୍ରାମ ପିଆଜ ନିହାତି ଖାଆନ୍ତୁ, ଯାହା ଫଳରେ ହୃଦଘାତର ଆଶଙ୍କା କମିଥାଏ। ପିଆଜ ହୃଦୟନ୍ତ୍ର ମଧ୍ୟରେ ରକ୍ତ ଜମାଟ ବାନ୍ଧିବାର ପ୍ରତିରୋଧକ ଶକ୍ତି ସୃଷ୍ଟି କରିବା ସହ ରକ୍ତର କୋଲେଷ୍ଟ୍ରଲ ପରିମାଣ ମଧ୍ୟ କମାଇଥାଏ। କଫି ମଧ୍ୟ ହୃଦରୋଗ ପାଇଁ ଲାଭଦାୟକ ଅଟେ। ନିୟମିତ ମଧ୍ୟମ ଧରଣର କଫି ସେବନ କରିବା ଦ୍ୱାରା ହୃଦଘାତ ଓ ଧମନୀର ରକ୍ତ ଜମାଟ ପରି ଆଶଙ୍କା ଦୂରେଇ ଥାଏ। ଆପଣ ପେଶୀ ଖାଦ୍ୟ ବିଷୟରେ ଜାଣିଥିବେ। ପ୍ରକୃତ କଥା ହେଲା, ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ଠିକ ରଖିବା ପାଇଁ ଆବଶ୍ୟକ ଓମେଗା 3 ପେଶୀ ମଞ୍ଜିରୁ ମିଳିପାରିବ। ପେଶୀରେ ଇଷ୍ଟ୍ରୋଜେନ ପରି ପୋଷଣ ମଧ୍ୟ ରହିଛି। ସେହିପରି ନାଲି କଞ୍ଚା ଲଙ୍କାରେ କାସ୍ପାଇନ ପରି ରାସାୟନିକ ପଦାର୍ଥ ରହିଥିବାରୁ ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ସ୍ତର କମାଇବାରେ ସାହାଯ୍ୟ କରିଥାଏ। ଡିମିରି ଫଳ ମଧ୍ୟ ହୃତ୍ପିଣ୍ଡ ପାଇଁ ଭାରି ଉପଯୋଗୀ। ଡିମିରି ଫଳରେ ଥିବା କ୍ୟାଲସିୟମ, ତନ୍ତୁସାର ଧମନୀର ରକ୍ତ ଜମାଟ ବାନ୍ଧିବା ସମସ୍ୟାକୁ ଦୂର କରିଥାଏ। ହୃଦରୋଗୀମାନେ ଅଧିକ ଚାଲିବା ନିହାତି ଆବଶ୍ୟକ। ବିଶେଷ ଭାବେ ଖାଲି ପାଦରେ କିଛି ସମୟ ଚାଲନ୍ତୁ। ପୂର୍ବେ ଲୋକମାନେ ମାଇଲ ମାଇଲ ଖାଲି ପାଦରେ ଚାଲୁଥିଲେ। ସେତେବେଳେ ଗାଡ଼ିର ସୁବିଧା ନଥିଲା। ଏମିତିକି ତୀର୍ଥ ମଧ୍ୟ ଖାଲି ପାଦରେ ଚାଲି ଯାଉଥିଲେ। ଖାଲି ପାଦରେ ଚାଲିବା ଦ୍ୱାରା ପାଦର ପୋଷଣ ଶକ୍ତି ବୃଦ୍ଧି ପାଇବ, ରକ୍ତ ସଞ୍ଚାଳିତ ଠିକ ଭାବରେ ହେବ, ହୃଦରୋଗ ଜନିତ ସମସ୍ୟା ରହିବ ନାହିଁ। ହୃଦଘାତ ରୋଗ ଠାରୁ ଅତି ସହଜରେ ଦୂରେଇ ଶରୀରକୁ ସୁସ୍ଥ ରଖନ୍ତୁ।